ସଫଳତା ଗୋଟିଏ ଦିନରେ ମିଳିବନି। ଯଦି ଆପଣ ଚେଷ୍ଟା କରିବେ, ଗୋଟିଏ ଦିନ ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। କିଏ ବନେଇଛି ଏ ପାଠ ପଢ଼ିବା? ପାଠ ପଢ଼ିବା ତ ବନେଇଲା, କିନ୍ତୁ ମୋତେ କାହିଁକି ପାଠ ପଢ଼ିବାକୁ ପଡ଼ିବ? ଠିକ୍ ଅଛି, ମୁଁ ପାଠ ପଢ଼ିବି, କିନ୍ତୁ ପାଠ ପଢ଼ିବା ସମୟରେ ମୋତେ କାହିଁକି କଷ୍ଟ ଲାଗେ? ହଁ, ମୁଁ ବୁଝିପାରୁଛି ପାଠ ପଢ଼ିବା ହେଉଛି କଷ୍ଟକର, କିନ୍ତୁ ଅନ୍ୟ ଜିନିଷରେ ମଜା କାହିଁକି ଲାଗେ? ଯେଉଁ ବହି ତୁମକୁ ଏତେ ଜ୍ଞାନ ଦେଉଛି, ତାକୁ ପଢ଼ିଲା ବେଳେ ତୁମକୁ ନିଦ ଆସିଯାଉଛି। କିନ୍ତୁ ଯଦି ତା ବଦଳରେ ମୁଁ ତୁମକୁ କିଛି ଏଭଳି ବହି ପଢ଼ିବାକୁ ଦେବି, ଯାହାକିରେ ରଙ୍ଗ ବିରଙ୍ଗର ଫଟୋ ଲାଗିଥିବ ଆଉ କାହାଣୀ ଲେଖା ଥିବ, ସେଟା ପଢ଼ିଲେ ତୁମକୁ ନିଦ ପଳେଇବ। ମୋବାଇଲ ଚଳାଇବା ମୋତେ କାହିଁକି ଭଲ ଲାଗେ? ୟୁଟ୍ୟୁବରେ ଆଜେ ବାଜେ ଭିଡ଼ିଓ ଦେଖିବା ମୋତେ କାହିଁକି ଭଲ ଲାଗେ? କାହାକୁ ସୋସିଆଲ ମିଡ଼ିଆରେ ଲାଇନ୍ ଦେବା ମୋତେ କାହିଁକି ଭଲ ଲାଗେ? ରାତିରେ ଚାଟିଂ କରିବା ମୋତେ କାହିଁକି ଭଲ ଲାଗେ? ମୋତେ ମୋବାଇଲରେ ଗେମ୍ ଖେଳିବା କାହିଁକି ଭଲ ଲାଗେ? ଏହିସବୁ ଗେମ୍ରେ ଆମକୁ ଟେମ୍ପରାରୀ ଖୁସି ମିଳିଥାଏ। ରାତିରେ ଚାଟିଂ କରିକି ଶୋଇଥାଉ ଆଉ ସକାଳେ ଡେରିରେ ଉଠିଥାଉ। ଆଉ ସକାଳେ ଡେରିରେ ଉଠିବା ହେତୁ ଆମେ ସକାଳର ପାଠ ପଢ଼ା ଆମେ ପାଠ ପଢ଼ି ପାରୁନାହୁଁ। ତେଣୁକରି ଦୁହି ପରେ ଆମେ ପଢ଼ିବା ପାଇଁ ଚେଷ୍ଟା କରିଥାଉ, କିନ୍ତୁ ଦୁହି ପରେ ଆସେ। ଦୁହି ପରେ ଆମେ କ'ଣ କରିଥାଉ ନା, ଦୁହି ପରେ ଆମ ପାଇଁ ଆସିଥାଏ ମୋବାଇଲ ଦେଖିବା ପାଇଁ, ଗେମ୍ ଖେଳିବା ପାଇଁ। ତାପରେ ଆମେ ଭାବୁ ଯେ ଆମେ ସନ୍ଧ୍ୟାବେଳେ ପାଠ ପଢ଼ିବୁ। ସନ୍ଧ୍ୟାବେଳ ଆସେ। ସନ୍ଧ୍ୟାବେଳେ କ'ଣ ପାଇଁ ଆସେ ନା, ସନ୍ଧ୍ୟାବେଳେ ଆସେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ସହିତ କଥା ହେବା ପାଇଁ, ନହେଲେ ମୋବାଇଲରେ ମୁଭି ଦେଖିବା ପାଇଁ। Girl is not your life, but goal is your life. ଆରେ, ଏହି ସମୟରେ କ'ଣ ଯଦି କିଛି ଜରୁରୀ ଅଟେ, ତାହା ହେଉଛି ତୁମର ପାଠ ପଢ଼ିବା। ତୁମ ବାପାଙ୍କ ବୟସ ବର୍ତ୍ତମାନ 35 ବର୍ଷ ଆଉ ତୁମର ବୟସ ବର୍ତ୍ତମାନ ଯଦି ବି 15 ବର୍ଷ ହେଇଥାଏ, ତାହେଲେ ତୁମେ 15 ବର୍ଷ ହେଲା ଟାଇମ୍ ୱେଷ୍ଟ କରିକି ଆସିଛ, ଟାଇମ୍ ୱେଷ୍ଟ କରିକି ଆସିଛ। ଆଉ ବାକି 15 ବର୍ଷ ତୁମର ଫଟୋ ଏଡ଼ିଟ୍ କରିବା, ଡି ପି ଲଗାଇବାରେ ଖର୍ଚ୍ଚ କରିଦିଅ। ସେତେ ପର୍ଯ୍ୟନ୍ତ ତୁମ ବାପାଙ୍କ ବୟସ ହେଇଯାଇଥିବ 50 ବର୍ଷ। ଯେଉଁ ସ୍ୱପ୍ନ ତୁମେ ଆଜି ଦେଖୁଛ ନା, ମୋ ବାପାଙ୍କୁ ଏଠିକି ବୁଲେଇ ନେବି, ସେଠିକି ବୁଲେଇ ନେବି, ମୋ ଘରେ ଏସି ଲଗେଇବି, କାର୍ ଆଣିବି, ଏଠିକି ବୁଲିଯିବି, ବ୍ୟାଙ୍କ ବାଲାନ୍ସ ରଖିବି, ଏୟା କରିବି, ସେୟା କରିବି। ଆରେ ଭାଇ, ମୁଁ ପଚାରୁଛି, ତୁମେ କେବେ କରିବ ଏହାକୁ? ତୁମେ କେବେ କରିବ? ତାହା ତୁମେ ଗୋଟିଏ ବର୍ଷରେ ଆଚିଭ୍ କରିକି ଖୁସି ପାଇବ ନା, ତାହା ତୁମେ 5 ବର୍ଷରେ ଆଚିଭ୍ କଲେ ସେ ଖୁସି ପାଇବନି। ବୁଝ ଏ କଥାକୁ। ତୁମକୁ ଯେଉଁ ପାଠ ପଢ଼ିବା ଏବେ ପାହାଡ଼ ଲାଗୁଛି ନା, ସେ ପାହାଡ଼ର ଆର ପାର୍ଶ୍ୱରେ ତୁମର ଖୁସି ଅଛି, ତୁମର ମଜା ଅଛି। ପାହାଡ଼ ତ ପାର କର, ସେ ପାହାଡ଼ ଆର ପାଖରେ ତୁମର ଖୁସି ଅଛି, ତୁମର ମଜା ଅଛି। ମୋତେ ଯଦି ପଚାରିବ, ମୁଁ ପାହାଡ଼ ପାଠ ପଢ଼ିବାକୁ ଏକ ପାହାଡ଼ କହିବିନି, ପାଠ ପଢ଼ିବାକୁ ତୁମର ସଫଳତାର ରାସ୍ତା କହିବି। ତୁମେ ପାଠ ପଢ଼ିବା ସମୟରେ ପାଠ ପଢ଼ୁନ, ଅନ୍ୟ ସବୁ କାମ କରୁ। ଯେଉଁଦିନ ପଇସା କମାଇବାର ବୋଝ ଆସିବ ଆସିବ ନା, ସେଦିନ ପୁଣି ପାଠ ପଢ଼ିବାରେ ତୁମର ସଫଳତା ଖୋଜିବ। ଆଉ ଦିନ ସାରା ପ୍ରାଇଭେଟ୍ ଜବ୍ କରିବ, ରାତିରେ ତୁମେ ସରକାରୀ ଚାକିରି ପାଇଁ ପଢ଼ିବ। କି ତୁମ ପାଇଁ ସରକାରୀ ଚାକିରି ଏତେ ଜରୁରୀ? ଏଥିପାଇଁ ଏବେଠୁ ପଢ଼ିବା ଆରମ୍ଭ କରିଦିଅ। ଆଜି ତୁମ ପାଇଁ କ'ଣ ଜରୁରୀ, ତା ପ୍ରତି ଧ୍ୟାନ ଦିଅ। ଏବେ ତୁମର ମା ଆଜି ଖାଇବା ରୁଟି ସପ୍ତାହେ ପରେ ବନେଇଛି କି କାଲି ବନେଇଛି, ଗୋଟିଏ ସପ୍ତାହେ ପରେ ବନେଇଛି କିମ୍ବା ଗୋଟିଏ ମାସ ପରେ ବନେଇଛି, ତାହେଲେ ତୁମେ ଏବେ ଏତେ ସ୍ମାର୍ଟ କେବେଠୁ ହେଲ ଭାଇ? ଏତେ ଏତେ ସ୍ମାର୍ଟ କେବେଠୁ ହେଲେ ଯେ ଆଜିର କାମ ତୁମେ ଆଜି ଫିନିଶ୍ କରିକି ତୁମ ମାମି ଶୋଉଛି, କିନ୍ତୁ ତୁମେ କ'ଣ କରୁଛ ନା, ଆଜିର କାମ କାଲିକି କରିବା ପାଇଁ ଚେଷ୍ଟା କରୁଛ? ତାହେଲେ ତୁମେ କାହିଁକି କାମଚୋର ତାହେଲେ ତମେ କାହିଁକି କାମଚୋର ବନୁଛ? ଯଦି ତୁମକୁ ଲାଗୁଛି କି ମୁଁ ଟାଇମ୍ ୱେଷ୍ଟ କରି ମୋତେ କିଛି ସମୟ ପାଇଁ ଖୁସି ମିଳିଯିବ, ସେଇ ଯେଉଁ ଖୁସି ନା, ତୁମକୁ ଫ୍ୟୁଚରରେ ତୁମ ଫ୍ୟାମିଲି ପାଇଁ ତୁମ ଯେଉଁ କଷ୍ଟ ଉଠେଇବାକୁ ପଡ଼ିବ ନା, ସେଥିପାଇଁ ତୁମେ ନିଜକୁ କେବେ କ୍ଷମା କରିପାରିବନି। ମାନେ ଜୀବନର ଷ୍ଟାଟସ୍ ବଦଳାଇବାରେ ଲାଗିଛନ୍ତି ଆଉ ତୁମେ ମାନେ ହ୍ୱାଟ୍ସଆପ୍ର ଷ୍ଟାଟସ୍ ବଦଳାଇବାରେ ଲାଗିଛ। ପୁରା ଟାର୍ଗେଟ୍ କରିକି ସେ ଝିଅ କିମ୍ବା ସେ ପୁଅ ଏଇ ଷ୍ଟାଟସ୍କୁ ମୋର ଦେଖିବା ନିହାତି ଦରକାର, ଦେଖିବା ନିହାତି ଦରକାର। ବହୁତ ବଢ଼ିଆ ଭାଇ, ବହୁତ ବଢ଼ିଆ। ଲୋକମାନେ ତାଙ୍କ ଭାଗ୍ୟ ଲେଖିବାରେ ବ୍ୟସ୍ତ ଅଛନ୍ତି। ତମର ଫଟୋକୁ ବିୟୁଟି ମୋଡ଼ରେ ଢାଳି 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 ଢାଳି, କଣ୍ଟ୍ରାଷ୍ଟ ବ୍ରାଇଟନେସ୍ ଆଡ଼ଜଷ୍ଟ କରି କରିକି ସୁନ୍ଦର ଦେଖିବା ପାଇଁ ଚେଷ୍ଟା କରୁଛ। ଆରେ ଭାଇ, ତୁମର ମୁହଁ ତ ସେମ୍ ନା, ମୁହଁ କେବେ ବି ବଦଳିବନି ନା। You are unique. ଆପଣଙ୍କ ମୁହଁ ଦେଖିକି ଆପଣଙ୍କୁ କେହି ପଇସା ଦେବେନି। ଆପଣଙ୍କ କ୍ୱାଲିଫିକେସନ୍, ଆପଣଙ୍କ ନଲେଜ୍, ଆପଣଙ୍କର ସ୍କିଲ୍ ଦେଖିକି ଆପଣଙ୍କୁ କେହି ପଇସା ଦେବେ। ଏହା ଜାଣି ରଖିବା ଉଚିତ ଯେ ଆପଣଙ୍କ ମୁହଁ ଦେଖି ଆପଣଙ୍କୁ କେହି ପଇସା ଦେବେନି। ଆପଣଙ୍କର କ୍ୱାଲିଫିକେସନ୍ କେତେ, ଆପଣଙ୍କ ପାଖରେ କ'ଣ ସ୍କିଲ୍ ଅଛି, ସେଥିପାଇଁ ଗୋଟେ କମ୍ପାନୀ ଆପଣଙ୍କୁ ଚାକିରି ଦେଇଥାଏ। କି କିଛି ଆପଣ ପଲିସ୍ କରିବାର ଅଛି, କିଛି ସୁନ୍ଦର ଦେଖିବାର ଅଛି, ତାହା ହେଉଛି ତୁମର ନଲେଜ୍। ତୁମର ନଲେଜକୁ ସବୁବେଳେ ସବୁବେଳେ ବ୍ରାଇଟ୍ କରିବା ପାଇଁ ଚେଷ୍ଟା କର। ନଲେଜ୍ ଗୋଟିଏ ଏଭଳି ଏକ ଜିନିଷ, ଯାହାକି ତୁମକୁ ଭବିଷ୍ୟତରେ କାମରେ ଆସିବ ଏବଂ ତୁମର ଭାଗ୍ୟକୁ ବ୍ରାଇଟ୍ କରିବ। ଆରେ ଭାଇ, ନାମ ଦ୍ୱାରା ଯେଉଁ ବ୍ୟକ୍ତି ଚିହ୍ନିବାକୁ ଜାଣିଥାଏ ନା, ସେ କିଛି ସମୟ ପାଇଁ ଜାଣିଥାଏ। ଆଉ ଯିଏ କାମ ଦ୍ୱାରା ଯେଉଁ ବ୍ୟକ୍ତି କିଛି କିଛି କରିଥାଏ ନା, ସେ ଭବିଷ୍ୟତରେ ତାକୁ ମନେ ରଖିଥାଏ। ଯଦି ଅନ୍ୟ କେହି କରିପାରିବେ, ତାହେଲେ ତୁମେ ବି କରିପାରିବ। I can do it. କଠିନ ପରିଶ୍ରମ କରି ନିଜର ସ୍ୱପ୍ନକୁ ପୂରଣ କରିପାରୁଥିବା ଛାତ୍ରମାନଙ୍କୁ ଏଇ ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ।